ହ୍ୟାଲୋ, ଆମ ଗାଁ ଝାଲେ ମଟର ବିଟି ଗାଜର ଗଜାମୁଗ ସିଜାମୁଗ ଟିକେ ଆଜ୍ଞା ରଖିବ ନଜର। ମୋ ବେପାର ତମର ସକାଳେ ଖାଇବ, ସଞ୍ଜେ ଖାଇବ, କିରିନି ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ହ୍ୟାଲୋ, ଦହିବରା, ଘୁଗୁନି, ଡବଲ ରୋଲ, ଗରମ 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 ସ୍ପେଶାଲ ଭାବରେ ବନେଇ ନେଇ ଆଇଲି କେବଳ ଆପଣମାନଙ୍କ ପାଇଁ। ଯାଇଥାନ୍ତି ଅନ୍ୟ ଗାଁକୁ, କେବଳ ଆଇଛି ଆପଣଙ୍କ ପାଖକୁ। ଖାଇଲେ ଲାଗିବ ଖୁସି, ନ ଖାଇଲେ ମୋର ବାସି। ବାଟେ ବାଟେ ଧୀରେ ଧୀରେ ଯିବି ଖସି। ବୋଲା ଇଏ ଦଉଥବ, ସିଏ ଦଉଥବ, ଖାଇଲା ଲୋକର ମନ ଜାଣୁଥବ, ଶାଶୁ ଖାଉଥବ, ବୋହୁ ଖାଉଥବ, ନଣନ୍ଦ ପାଟିରୁ ଲାଳ ବହୁଥବ। ହ୍ୟାଲୋ, ଦହିବରା ମୋର ଘୁଗୁନି ଆଜ୍ଞା ଏଡେ ହାତେ ଡାକୁଛି ଶୁଭୁନି। ନଉଥଳ ଆଉ ନବନି, ଦଉଥେଲି ଆଉ ଦେବିନି। ମୋ ଦହିବରା ଝାଲ ମଟର ଟୋଟାଲ ଭଲ। ଖାଇଲେ ଲାଗିଲା ଖୁସି, ଖାଇଲେ ମୋର ବାସି। ବାଟେ ବାଟେ ଗଲି ଖସି।